ହାଇ ସାଙ୍ଗମାନେ ଆସନ୍ତୁ ଯିବା ମୁଁ ଯେଉଁ ଆମ ରାନୁ ମ୍ୟାଡ଼ାମ୍ ଗୋଟେ ସ୍ପେଶାଲ ଜିନିଷ କରି ଖୁଆଇବି ଆପଣ ଦେଖିବେ ଚାଲନ୍ତୁ ଯିବା କଟାକଟି କରିବା କ'ଣ ସେ ସ୍ପେଶାଲ ଜିନିଷଟା ମୁଁ ଯେତେବେଳେ କଡ଼େଇରେ ପକାଇ ଭାଜିବି ସେତେବେଳେ ଜାଣିପାରିବି ସ୍ପେଶାଲ ଜିନିଷ କ'ଣ ଆଜି ରାନୁ ମ୍ୟାଡ଼ାମ୍ ଖାଇବେ ଚାଲନ୍ତୁ ଯିବା ଏବେ କଟାକଟି କରିବା ପିଆଜ ପିଆଜ ଦେଖିପାରୁଥିବେ ମୋର ଏବେ ସବୁ କଟାକଟି ପାଇଯାଇଛି ପିଆଜ ଟମାଟୋ କଞ୍ଚା ଲଙ୍କା କଟାକଟି ପାଇଯାଇଛି ଏବେ ଯିବା ଆମେ କଡ଼େଇ ବସେଇବା ପକେଇଲା ଦେଖି ସ୍ପେଶାଲ ଜିନିଷ କ'ଣ ରାନୁ ମ୍ୟାଡ଼ାମ୍ ଖାଇବେ ଆପଣ ଦେଖେଇବି ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ ଯିବା ଚାଲନ୍ତୁ ଏବେ ତେଲ ପକେଇବେ ଟିକେ ସୋରିଷ ତେଲ ମାରିଦେଇ ତା ଦେହରେ ଟିକେ ଗୋଟା ଜିରା ମାରିବା ଗୋଟା ଜିରା ଟିକେ ଅଛି ଗୋଟା ଜିରା ଟିକେ ମାରିଦେବା ପିଆଜ ପକେଇବେ ପିଆଜଟା ପକେଇ ତାକୁ ଭଲ ଘାଣ୍ଟି ଧରି ଦେବି ରାନୁ ପାଇଁ ସ୍ପେଶାଲ ଜିନିଷ କରିଛି ରାନୁ ଖାଇବ ସେଥିପାଇଁ ମୁଁ ଆଜି ଆଇଟମ କରୁଛି ରାନୁ ଲାଗି ତମର ଘରେ ଅଛ ଗୋଟେ ସ୍ପେଶାଲ ଜିନିଷ ବନା ସ୍ପେଶାଲ ଜିନିଷ କରିଛି ରାନୁ ଖାଇବ ଆଜି ମୁଁ ଜିନିଷ ପକେଇଲେ ଆପଣ ଦେଖିବେ କେଉଁ ସ୍ପେଶାଲ ଜିନିଷ କରିବି କଞ୍ଚା ଲଙ୍କା ଟିକେ ପକେଇଦେଲି ତାପରେ ଟମାଟୋ ପକେଇଦେବା ଘାଣ୍ଟିଦେବା ସବୁ ଜାତି ଦଶ ଦରକାର ବେଶୀ ମସଲା ଦରକାର ନାହିଁ ଦଶ ଦଶ ଜାତି ହେବ ଟିକେ ଦର ଦିଆ ହେଲେ ଭଲ ଲାଗିବ ଏବେ ଯିବା ସେ ସ୍ପେଶାଲ ଜିନିଷ ଦେଖିବେ ଆପଣ ସ୍ପେଶାଲ ଜିନିଷ ଦେଖନ୍ତୁ ଏଇଟା ହେଉଛି ସ୍ପେଶାଲ ଜିନିଷ ରାନୁ ଖାଇବ ଏଇଟା ହେଉଛି ରାନୁ ପାଇଁ ସ୍ପେଶାଲ ଜିନିଷ ଦେଖିପାରୁଥିବେ ରାନୁ ଖାଇବା ତାକୁ ସ୍ପେଶାଲ ଜିନିଷ କରୁଛି କରି ମସଲା ଟିକେ ପକେଇଦେବା ଦେଇଦେବା ତାପରେ ଟିକେ ଚିକେନ୍ ଝୋଳ ଦେବା ଚିକେନ୍ ଝୋଳ ଦେଇ ତାକୁ ଭଲ କିଛି କରିଦେବା ଟିକେ ଆଜି ରାନୁ ମ୍ୟାଡ଼ାମ୍ ଖାଇବେ ସେ ନାଗୁଛି କହିବେ ଆଜି ମୋତେ ଖାଇଲେ ଆଜି ଆପଣଙ୍କୁ କହିବେ କେମିତି ନାଗୁଛି ସିଏ ବି ଏମିତି ଦିନ ପାଇଁ କରିନି ମୋତେ ହେଇନି ଜାଣିପାରୁଥିବେ ଚାଲନ୍ତୁ ଚିକେନ୍ ଝୋଳ ଟିକେ ଦେଇଦେବା ଦେଖନ୍ତୁ ଚିକେନ୍ ଝୋଳ ମାନେ ଇଏ ଭୁସ୍କାରୀ ଟାଇପ୍ର ହେବା ତାହେଲେ ଖଣ୍ଡିଏ ଚିକେନ୍ ପକେଇଦେବା ଦେଖନ୍ତୁ ଚିକେନ୍ ଖଣ୍ଡେ ପକେଇଦେବା ଚିକେନ୍ ଖଣ୍ଡେ ପକେଇଦେବା ତାକୁ ଆଉ ଟିକେ ଦେଇକି ତାକୁ ଟିକେ ଭଲ କିି ଘାଣ୍ଟି ଦେବା ଯେ ପୁରା ଭୁଜକାରୀ ହେଲା ଭୁଜକାରୀ ହୋଟେଲ୍ କେମିତି ବନେଇବେନି ମୁଁ ଯଦି ବନଉଛି କିନ୍ତୁ ସ୍ପେଶାଲ ଲୋକ ଖାଇବେ ଆଜି ଆଉ ତାଙ୍କୁ ତ ଆସେନି ମୋତେ କହିଲେ ମୁଁ ସବୁଦିନ ରୋଷେଇ କରିଦେଉଛି ଆଜି ତମେ ଟିକେ ରୋଷେଇ କରିଦିଅ ସେଠି ମୁଁ ଆଜି ଟିକେ ବନେଇଦେଉଛି ଆଉ ଦେଖିପାରୁଥିବେ ଆଉ ଚିକେନ୍ଟା ତା କିମା କରି ଖରିକ ଚିକେନ୍ଟା କିମା କରିଦେବି ତାକୁ ଭଲ ଫୁଟିଗଲେ ଉଠେଇ ଦେବା ଆଉ ଏବେ ଯିବା ଟିକେ ଗରମ ମସଲା ପକେଇଦେବା ଦେଖନ୍ତୁ ଗରମ ମସଲା ପଡ଼ିଗଲା ଇଏ ଆମର ଅଣ୍ଡା ଭୁଜକାରୀ ରେଡ଼ି ଅଣ୍ଡା ଭୁଜକାରୀ ପୁରା ରେଡ଼ି ଏବେ ଯିବା ଖାଇବା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗରମ ମସଲା ପକେଇଦେଲି ହୋଟେଲରେ କଲର୍ ମାରିଦେ କିନ୍ତୁ ବିନା କଲର୍ ଏମିତି କରିଛି କେତେ ସୁନ୍ଦର ଦେଖନ୍ତୁ ହୋଟେଲରେ କେମିତି କଲର୍ ମାରିବେ ଅଣ୍ଡା ଭୁଜିଆରେ ଭୁଜକାରୀ କଲର୍ ମାରନ୍ତି କେତେ ସୁନ୍ଦର ଦେଖାଯାଉଛି ଏବେ ଚାଲନ୍ତୁ ଯିବା ଏବେ ଆମର ଅଣ୍ଡା ଆମ୍ଲେଟ୍ ରେଡ଼ି ଅଣ୍ଡା ଭୁଜକାରୀ ରେଡ଼ି ଏବେ ଯିବା ଖାଇବା ଆମର ପଳେଇ ଆସିଲା ଖାଇବା ପାଇଁ ଦେଖନ୍ତୁ ଅଣ୍ଡା ଭୁଜକାରୀ ଚିକେନ୍ ତରକାରୀ ଆଉ ରାନୁଆର ଭାତ ଖାଇବେ ଆଉ ଆମର ତ ରୁଟି ଆଉ